ହୋଲି ଗାଧୁଆ ହେଲା କାଳ। ସୁବର୍ଣ୍ଣପୁର ମହାନଦୀରେ ବୁଡ଼ିଗଲେ ଦଶମ ଶ୍ରେଣୀ ଛାତ୍ର, ଏପଟେ ଆଠଗଡ଼ ମହାନଦୀରେ ଦୁଇ ଯୁବକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ବିପନ୍ନଙ୍କୁ ନଦେଇ ପୋତିଦେଲେ ଚୁଡ଼ା, ଯାଜପୁର ବରୀ ବ୍ଲକରୁ ଆସିଲା ଦୃଶ୍ୟ। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ପୋତାଗଲା 500 କ୍ୱିଣ୍ଟାଲ ଚୁଡ଼ା, କାହିଁକି ବଞ୍ଚାଗଲାନି ବିପନ୍ନ ଚୁଡ଼ା, ଉଠିଲା ପ୍ରଶ୍ନ। ରାଜ୍ୟରେ ପୁଣି 200 ଡେଇଁଲା କରୋନା ସଂକ୍ରମିତଙ୍କ ସଂଖ୍ୟା, 24 ଘଣ୍ଟାରେ 208 ସଂକ୍ରମିତ ଚିହ୍ନଟ, କ୍ୱାରେଣ୍ଟିନ୍ରୁ 182 ସ୍ଥାନୀୟ ସଂକ୍ରମଣ 86। ସେପଟେ ଦେଶରେ 24 ଘଣ୍ଟାରେ 68,206 ପଜିଟିଭ। ଜାହାଜରେ କରୋନା ସଂକ୍ରମଣ, ପାରାଦ୍ୱୀପ ବନ୍ଦରର ଏକ ଜାହାଜରୁ 14 ପଜିଟିଭ। ତାମିଲନାଡୁର ତୁତକାରିନ ବନ୍ଦରରୁ ଆସିଥିଲା ଜାହାଜ, ସମସ୍ତ ଆକ୍ରାନ୍ତଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର। ରାଜ୍ୟରେ ବନ୍ଦ ହେବନି ସରକାରୀ ସ୍କୁଲ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, କହିଲେ ସରକାରୀ ଶିକ୍ଷାନୁଷ୍ଠାନରେ ପାଳନ ହେଉଛି ଏସ୍ଓପି, ବେସରକାରୀ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ନେଇ ଉଠିଥିଲା ପ୍ରଶ୍ନ। ହସ୍ପିଟାଲରେ ଭର୍ତ୍ତି ହେଲେ ଏନ୍ସିପି ନେତା ଶରଦ ପାୱାର, ପେଟରେ ଯନ୍ତ୍ରଣା ଅନୁଭବ। ମୁମ୍ବାଇର ବ୍ରିଜ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି, ମାର୍ଚ୍ଚ 31 ଯାଏ ହସ୍ପିଟାଲରେ ରହିବେ ପାୱାର। ଖରାଦିନ ଆରମ୍ଭ ହେଉଣୁ ବଢ଼ିଲାଣି ଜଳକଷ୍ଟ, ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ଲୋକେ। ଐତିହ୍ୟ ସହର ପୁରୀରେ ଜଳ ସମସ୍ୟାରେ ଦୟନୀୟ ଚିତ୍ର, ସେପଟେ ରାଜକନିକାରେ ପାଣି ପାଇଁ ଲମ୍ବା ଲାଇନ। ଗର୍ଭବତୀଙ୍କୁ ଖାକି ପାୱାର ଦେଖାଇବା ପଡ଼ିଲା ମହଙ୍ଗା, ସରୋଦ ଥାନା ଓଆଇସି ରୀନା ବକ୍ସଲାଙ୍କୁ ନିଲମ୍ବିତ କଲେ ମୟୂରଭଞ୍ଜ ଏସ୍ପି, ହେଲମେଟ୍ ଚେକିଂ ନାଁରେ ପ୍ରସୂତିଙ୍କୁ 3 କିଲୋମିଟର ଚଳାଇଥିଲେ ରୀନା। ଶେଷରେ ହୋଲିର ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ, ସମସ୍ତଙ୍କ ଜୀବନରେ ଶକ୍ତି ସଞ୍ଚାର କରିବାକୁ କଲେ କାମନା। ଭିଡ଼ିଓ ଜାରି କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ସୁଖ ସମୃଦ୍ଧି କାମନା ସହ ହୋଲି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।